ଜୟ ଜଗନ୍ନାଥ ସାଙ୍ଗମାନେ, କଢ଼େଇ ଷ୍ଟୋରିକୁ ସ୍ୱାଗତ। ଆଜି କରିବା ମାଛ ଭଜା। ମୁଁ ମାଛକୁ ଧୋଇ ଧାଇ ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ଅଳ୍ପ ଦେଇ ଗୋଳେଇକି 2 ମିନିଟ୍ ରଖିଦେବା ସାଇଡ଼୍ରେ। ଏବେ କଢ଼େଇରେ କଢ଼େଇ ବସେଇବା, ଗ୍ୟାସ୍ରେ ତେଲ ପକାଇବା, ସୋରିଷ ତେଲ ନେବା। ଆଉ ସୋରିଷ ତେଲ ନେଇସାରିଲା ପରେ ତା ଦେହରେ ମାଛକୁ ଗୋଟେ ଗୋଟେ କରି ଭାଜିଦେବା। ଏହାକୁ ଆମେ ପଖାଳ ଭାତ ସାଙ୍ଗରେ ସାଙ୍ଗେ ସାଙ୍ଗେ ଭାଜିକି ଖାଇବା, ବହୁତ ବଢ଼ିଆ ଲାଗେ। ଆଉ ବେଶୀ ତେଲ ମସଲା ନୁହେଁ, କିଛି ନାହିଁ। ଆଉ ମସଲା ମସଲି କିଛି ନ ପକାଇ ସାଧାରେ ଖାଇବା। ଏବେ ମାଛ ଭଜା ହେଇଗଲାଣି, ଲାଲ ଲାଲ ପଡ଼ି ଆସିଲେ ଭାଜି ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏବେ ସେଇ ତେଲରେ ଯେତିକି ତେଲ ବଳିଥିବ, ତା ଦେହରେ ସୋରିଷ ଅଳ୍ପ, କଞ୍ଚା ଲଙ୍କା ଫାଳ ଫାଳ କି କାଟି ନେଇଛି 5ଟା ଖଣ୍ଡେ, ତାକୁ ପକାଇଦେବା। ସେଇଟା ଫୁଟି ଆସିଲେ ଆମେ ପିଆଜ ବଡ଼ ବଡ଼ 2ଟା ନେଇଯାଇଛୁ। ଏଇଟା ପିଆଜ ପକାଇଲେ ହିଁ ଭଲ ଲାଗିବ। ପିଆଜ ଭଲ ଟିକେ ଭାଜି ଆସିଲେ, ଅଳ୍ପ, ବେଶୀ ଲାଲ ପଡ଼ିବା ପର୍ଯ୍ୟନ୍ତ ଭାଜିବନି, ଟିକେ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲା, ତାପରେ ସେ ମାଛ ଭଜାଟାକୁ ଦେଇଦେବା। ଦେଇ ଦେଇକି 2 ମିନିଟ୍ରୁ 3 ମିନିଟ୍ ଭାଜିବା। ଆମର ହେଇଗଲା ମାଛ ଭଜା, ବହୁତ ସହଜ ଉପାୟରେ। ପଖାଳ ଭାତ ସାଙ୍ଗକୁ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ଆଗକୁ କେଉଁ କେଉଁ ନୂଆ ନୂଆ ରେସିପି କରିବି। ଧନ୍ୟବାଦ।